জানিছ কি ধারণা নিজে ভোগে রহি আমাকে খুয়ায়ে জানিছ কি ধারণা জানিছ সমস্ত সে কি se alguém se ama se ama tu mama somos tão kama ମାନେ ମା ଯେତେବେଳେ ଥାଏ ଆଉ ମା ମରିବା ପର୍ଯ୍ୟନ୍ତ ସେ କିଛି କହେ ନାହିଁ, କ୍ଷୀର ଢାଳି ଦିଏ ଆମକୁ, ତା ନିଜ ବୁକୁ ଚିରି, କିନ୍ତୁ ମଲାବେଳେ ସେ ଗୋଟେ ଜିନିଷ କହେ, ପୁଅରେ ମରିଗଲା ପରେ ମୋ ମୁହଁରେ ଟିକେ ନିଆଁ ଦଉ, ସେତିକି ଜିନିଷ ଦରକାର ସେ ପୁଅ ଠାରୁ।
ତ